ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ଶୁକ୍ରବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଖୁବ୍ ଶୀଘ୍ର କଟକ ସହରାଞ୍ଚଳ ପୋଲିସରେ ହେବ ଏକ ବଡ଼ ଧରଣର ଅଦଳବଦଳ ଇନ୍ସପେକ୍ଟର ସ୍ତରରେ ଏହି ଅଦଳବଦଳ ହେବ ଏସ ପରୀକ୍ଷା ମାମଲାରେ ହାଇକୋର୍ଟରେ ବଡ଼ ନିର୍ଦ୍ଦେଶ ବିନା ଅନୁମତିରେ ପ୍ରକାଶ ହେବ ନାହିଁ ରେଜଲ୍ଟ ମୁକ୍ତିଲାଭ କଲା ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା ରାସନ କାର୍ଡ଼ଧାରୀଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର କେନ୍ଦ୍ର ସରକାର ରାସନ ନିୟମରେ ବଡ଼ ପରିବର୍ତ୍ତନ କରୁଛନ୍ତି ଯାହାର ଫାଇଦା କୋଟି କୋଟି ହିତାଧିକାରୀଙ୍କୁ ମିଳିବ ଭାରତୀୟ ଜନତା ପାର୍ଟି ଶୁକ୍ରବାର କଂଗ୍ରେସର ପୂର୍ବତନ ନେତା ଜୟବୀର ଶେରଗିଲ୍ଙ୍କୁ ରାଷ୍ଟ୍ରୀୟ ପ୍ରବକ୍ତା ନିଯୁକ୍ତି କରିବାକୁ ଘୋଷଣା କରିଛନ୍ତି କାଲିଫର୍ଣ୍ଣିଆରୁ ଧରାପଡ଼ିଲା ଗ୍ୟାଙ୍ଗଷ୍ଟର ଗୋଲ୍ଡିବା ମୁସେୱାଲାଙ୍କୁ ହତ୍ୟା ପରେ ହୋଇଥିଲା ଫେରାର୍ ମହିଳାଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଆଜାମ ଖାନ୍ଙ୍କ ବିରୁଦ୍ଧରେ ମାମଲା ରୁଜୁ ଜଣେ ବ୍ୟକ୍ତି ଗୋଟିଏ ପଦ ନିୟମକୁ କଡ଼ାକଡ଼ି ଦଳ ଭିତରେ ପାଳନ କରୁଥିବା କରିବାକୁ ସବୁବେଳେ କହିଆସୁଥିବା କଂଗ୍ରେସ ଏବେ ତାର ଦୁମୁହା ନୀତି ଦେଖାଇଛି ଦିଲ୍ଲୀ ଏମ୍ସିଡି ନିର୍ବାଚନ ଉପରେ ଲାଗିବନି ରୁକ୍ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ ଆଜି ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ ଆଜି ଅନ୍ତର୍ଜାତୀୟ କ୍ରିତଦାସ ପ୍ରଥା ଉଚ୍ଛେଦ ଦିବସ ଇସ୍ରୋ ବୈଜ୍ଞାନିକ ନାମ୍ବି ନାରାୟଣ ମାମଲା ଚାରି ଅଭିଯୁକ୍ତଙ୍କୁ ସୁପ୍ରିମକୋର୍ଟର ଝଟକା ଜାମିନକୁ ସୁପ୍ରିମକୋର୍ଟ ଖାରଜ କଲେ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଦୁଇ ହଜାର ସଇଁତିରିଶ ସୁଦ୍ଧା ଦେଶରେ ପ୍ରତି ପନ୍ଦର ସେକେଣ୍ଡରେ ବଢ଼ିବ ନୂତନ ଏସିର ଡିମାଣ୍ଡ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ୟାନେ ଇସ୍ରୋ ଇଞ୍ଜିନିୟରିଂ ସହାୟକ ପଦ ପାଇଁ ଆବେଦନ ଆରମ୍ଭ କରିଛି ଖୁବ୍ ଶୀଘ୍ର ମଣିଷ ମସ୍ତିଷ୍କରେ ବ୍ରେନ୍ ଚିପ୍ ଲାଗିବ ବୋଲି ଆଶା କରୁଛନ୍ତି ଏଲନ୍ ମସ୍କ ନିଜେ ମଧ୍ୟ ଗୋଟିଏ ବ୍ରେନ୍ ଚିପ୍ ଲଗାଇବେ ଯଦି ଯୁଦ୍ଧ ସମାପ୍ତ କରିବାକୁ ଚାହୁଁଛନ୍ତି ପୁଟିନ୍ ସହ ଆଲୋଚନା କରିବାକୁ ପ୍ରସ୍ତୁତି ଅଛନ୍ତି ବାଇଡେନ୍ ସିଙ୍ଗର ଜୋବିନ୍ ନୋଟିଆଲ୍ ଗୁରୁତର ଆହତ ଘରେ ସିଢ଼ିରୁ ଖସି ଭାଙ୍ଗିଲା କହୁଣୀ ମୁଣ୍ଡ ଓ ପଞ୍ଜରାହାଡ଼ରେ ଆଘାତ